ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟର ଅପରୂପା। ମୁଁ ଆପଣମାନଙ୍କୁ ପୂଜାସ୍ ଫ୍ଲେଭର ହାଉସ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି। ତାର ନାମ ହେଉଛି ଏଗ୍ ଭୁର୍ଜି ବା ଆମେ ତାକୁ କହିଥାଉ ଅଣ୍ଡା ଭୁଜିଆ। ଆସନ୍ତୁ ଦର୍ଶକ ବନ୍ଧୁ, ପ୍ରସ୍ତୁତ କରିବା। ପ୍ରଥମେ ଆମେ କରେଇକୁ ବସେଇ ନେବା। କରେଇ ଗରମ ହେଇ ଆସିଲା ପରେ ସେଥିରେ ଆମେ ସୋରିଷ ତେଲକୁ ଢାଳି ନେବା। ତାପରେ ଆମେ ଏଥିରେ ଛୋଟ ଛୋଟ କରି କାଟି ନେଇଛି ପିଆଜ, ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି ଓ କଞ୍ଚା ଲଙ୍କା ନେଇଛି। ତାପରେ ତେଲ ଗରମ ହେଇ ଆସିଲା ପରେ ସେଥିରେ ଆମେ କାଟି ରଖିଥିବା ପିଆଜ, ଟମାଟୋ ଓ କଞ୍ଚା ଲଙ୍କାକୁ ଆମେ ପକାଇ ନେବା। ତାକୁ ଭଲ ଭାବରେ ଭାଜି ନେବା। ତାକୁ ଗୋଟେ ମିନିଟ୍ ପାଇଁ ଭାଜି ନେବା। ତାପରେ ଆମେ ଏଥିରେ ହଳଦୀ ଗୁଣ୍ଡ ପକାଇ ନେବା, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତାପରେ ଆମେ ଲଙ୍କା ଗୁଣ୍ଡ ପକାଇ ନେବା। ତାପରେ ଆମେ ୟାକୁ ଭଲ ଭାବରେ ଭାଜି ନେବା। ତାପରେ ଆମେ ଅଣ୍ଡାକୁ ଫଟେଇକିନା ଆମେ ଟମାଟୋ ପିଆଜ ଭଜା ଉପରେ ପକାଇଦେବା। ତାପରେ ଆମେ ଏହାକୁ ଭଲ ଭାବରେ ଟମାଟୋ ପିଆଜ ସହିତ ଅଣ୍ଡାକୁ ଭଲ ଭାବରେ ମିକ୍ସ କରି ନେବା। ଏହିପରି ଭାବରେ ଆମେ ଭଲସେ ଅଣ୍ଡା ଭଜାକୁ ଭାଜି ନେବା। ଅଣ୍ଡା ଭଜା ଶୁଖିଲା ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ଏହିପରି ଭାବରେ କାଢ଼ି ନେଇ ଆସିଲେ ଅଣ୍ଡାଟି ଆଇଁଷିଆ ଲାଗିଥାଏ। ଆମେ ତାକୁ ଆଉ ଟିକେ ସମୟ ପାଇଁ ଭାଜି ନେବା। ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲା ପରେ ଆମେ ତାକୁ କାଢ଼ି ନେବା। ବର୍ତ୍ତମାନ ଦେଖିପାରୁଥିବେ, ଆମର ଏଗ୍ ଭୁର୍ଜି ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ୟାକୁ ରୁଟି ସହିତ, ପରଟା ସହିତ, ଗରମ ଭାତ ସହିତ, ପଖାଳ ସହିତ ଆପଣମାନେ ଏଗ୍ ଭୁର୍ଜି ଖାଇପାରିବେ। ଆପଣମାନେ ଏବେ ଅତି ସହଜ ଉପାୟରେ ଏଗ୍ ଭୁର୍ଜି ଘରେ ପ୍ରସ୍ତୁତ କରିପାରିବେ। ମାତ୍ର 5 ମିନିଟରେ ପ୍ରସ୍ତୁତ ହୋଇଯିବ ଆମର ଏଗ୍ ଭୁର୍ଜି। ଆପଣମାନଙ୍କୁ ଯଦି ମୋର ଏଗ୍ ଭୁର୍ଜିର ରେସିପିଟି ଭଲ ଲାଗିଥାଏ, ଆପଣମାନେ ଘରେ ଥରେ ନିହାତି ଟ୍ରାଏ କରିବେ ଓ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ରେସିପିଟି କେମିତି ହୋଇଥିଲା ଓ କେମିତି ଟେଷ୍ଟ ହୋଇଥିଲା। ଆପଣମାନଙ୍କୁ ଯଦି ମୋର ଅଣ୍ଡା ଭୁଜିଆର ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।